ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା। ହେଲା, ତୁମେମାନେ ବର୍ତ୍ତମାନ ଉତ୍ଥାନ ବିଜ୍ଞାନ, ଏ ଯେଉଁ ଗଣିତ, ସାହିତ୍ୟ ଆଉ କ'ଣ ଇଂରାଜୀ କରୁଛ, କିନ୍ତୁ ଟିକେ ବିଷୟ ବି ଆମେ ପଢ଼ିବା। ପିଲାମାନେ, ତୁମେ ଦେଖିଥିବ, ତୁମେ ଯେଉଁ ଆମର ଚାଷ ଉପକରଣ ସବୁ ଜିନିଷ ବିଷୟରେ ତୁମକୁ ଜଣାଥିବ, ଯନ୍ତ୍ରପାତି ସବୁ କ'ଣ କ'ଣ। ହେଲା, କହିଲ ଦେଖି, ତୁମକୁ କେଉଁ କେଉଁ ଯନ୍ତ୍ରପାତି ଗୁଡ଼ିକ କି କି ବ୍ୟବହାରରେ ଆସେ? ହେଲା, ଆମେ ଏସବୁ ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରି ଆମେ ଚାଷ ଉତ୍ପାଦନ, ଶସ୍ୟ ଉତ୍ପାଦନକୁ ସୁପରିଚାଳନା କରିପାରିବା। ହେଲା, ପ୍ରଥମେ ଆମେ ଜାଣିବା ଆମର ଖାଦ୍ୟ ହେଉଛି ମୁଖ୍ୟ ମୌଳିକ ଉପାଦାନ। ହେଲା, ବଞ୍ଚିବା ପାଇଁ ଖାଦ୍ୟ ଆମର ନିହାତି ଆବଶ୍ୟକ। ବୁଝିପାରିଲ? ଖାଦ୍ୟ ନିଜେ ପ୍ରସ୍ତୁତ ମଣିଷ କରିପାରନ୍ତି ନାହିଁ। ତେବେ କୁହ ଦେଖି, କେଉଁଠୁ ମଣିଷ ଖାଦ୍ୟ ପାଇଥାଏ? ଉଦ୍ଭିଦରୁ ହିଁ ଖାଦ୍ୟ ପାଇଥାଏ। ହେଲା, ଆଉ କ'ଣ ହୁଏ? ଏଇ ଖାଦ୍ୟକୁ ଆମେ ଖାଇ ସେଥିରୁ ଆମକୁ ଶକ୍ତି ମିଳେ। ଏହି ଶକ୍ତିରୁ ଆମେ ବିଭିନ୍ନ ଶାରୀରିକ କ୍ରିୟା କରିବା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା, ଆମ ଶରୀରର ଖାଦ୍ୟ ଯେତେବେଳେ ଯାଇ ପହଞ୍ଚେ, ଖାଦ୍ୟ ଶରୀରରେ ଯାଇ ପ୍ରଥମେ ପରିପାକ କ୍ରିୟା ଆରମ୍ଭ କରେ ବା ହଜମ କ୍ରିୟା ଆରମ୍ଭ କରେ। ତାପରେ ସେ ଖାଦ୍ୟରୁ ଆମେ ଯେଉଁ ଶକ୍ତି ପାଉ, ସେଥିରୁ ଆମେ ନିଶ୍ୱାସ ପ୍ରଶ୍ୱାସ, ତାପରେ ସେଇ ଖାଦ୍ୟ ଖାଇବା ପରେ ଏଇ ଶକ୍ତିରୁ ଶାରୀରିକ କ୍ରିୟାରୁ ଆମର କ'ଣ ହୁଏ ନା ରେଚନ ହୁଏ, ଶ୍ୱସନ ହୁଏ। ତାହେଲେ ଆମେ ଦେଖିଲେ କ'ଣ ନା, ଆମେ ଏସବୁ ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ଖାଦ୍ୟ ଖାଇବା ଦ୍ୱାରା ଆମର କାର୍ଯ୍ୟ ଗୁଡ଼ିକ ସବୁ ଶାରୀରିକ କ୍ରିୟା ଗୁଡ଼ିକ ହୋଇପାରୁଛି। ପରିପାକ, ରେଚନ, ଶ୍ୱସନ ଆମେ ସମସ୍ତଙ୍କ ପାଖରେ ପାଉ, ଉଭୟ ଉଦ୍ଭିଦ ଏବଂ ପ୍ରାଣୀଠାରେ ଆମେ ପାଇଥାଉ। ବୁଝିପାରିଲ ପିଲେ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏହି ଏଇ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ଆମକୁ କ'ଣ ହେବା? ନିୟମିତ ଉତ୍ପାଦନ ଓ ଠିକ୍ ପରିଚାଳନା ହେବା ଆବଶ୍ୟକ ଏବଂ ସୁଷମ ବଣ୍ଟନ ମଧ୍ୟ ଏକାନ୍ତ ଜରୁରୀ। ମନେକର ଏଇ ଜାଗାରେ ଆମର ବହୁତ ପରିମାଣରେ କ'ଣ ହେବ? ଧାନ ହେବ। ଠିକ୍ ଆମର ପାଖ ରାଜ୍ୟ ହେଉ କିମ୍ବା ପାଖ ବ୍ଲକ ହେଉ କିମ୍ବା ପାଖ ଯେକୌଣସି ହେଉ, ଡିଷ୍ଟ୍ରିକ୍ଟ ହେଉ, ଜିଲ୍ଲା ହେଉ, ଆମର ଏଗୁଡ଼ାକ କ'ଣ, ଯଦି ସେଠି ଧାନ ନଥିବ, ଆମେ ଯଦି ତାକୁ ଠିକ୍ ଭାବରେ ସୁଷମ ବଣ୍ଟନ କରିପାରିବାନି, ଆମ ରାଜ୍ୟରେ ଆମର ଏଠି ଧାନ ପ୍ରଚୁର, କିନ୍ତୁ ତାଙ୍କର ସେଠି କ'ଣ ଧାନର ପରିମାଣ କମ୍, ତେଣୁ ତାଙ୍କୁ ଖାଦ୍ୟ ଅଭାବ ଦେଖାଯିବ। ତେଣୁ ସୁଷମ ବଣ୍ଟନ ହେବା ଏକାନ୍ତ ଜରୁରୀ। ସେଇଭଳି ନେକ୍ସଟ ଆମେ ପଢ଼ିବା କ'ଣ ନା କୃଷି ପ୍ରଣାଳୀ। ପାଖାପାଖି ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୂରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀକୁ ଶିକାର କରୁଥିଲେ, ଏଇଟା ଆମେ ଜାଣିଛେ। ପରେ ସେମାନେ ଜାଣିଲେ ଚାଷର ବ୍ୟବହାର, ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ଉତ୍ପାଦନ କଲେ। ଏହିପରି କୃଷି ଆରମ୍ଭ ହେଲା। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ କ'ଣ କହିଥାଉ? ଫସଲ କହିଥାଉ। ଫସଲ ତାହେଲେ ମନେ ରଖ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଚାଷ। ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ମାନେ ଫାଳେ ଗହମ ଆଉ ଫାଳେ ଧାନ କରିଦେଲେ ହେବନି, ଟୋଟାଲ୍ ସେ ଜମି ଯାକରେ ଟୋଟାଲ୍ ଗହମ ଚାଷ ହେବ, ତାକୁ କୁହାଯାଏ ଗହମ ଫସଲ। ତେଣୁ ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟ ଶସ୍ୟ, ପନିପରିବା ଓ ଫଳ। ବୁଝିପାରିଲ? ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେହି ଅନୁସାରେ ସେଗୁଡ଼ିକୁ ଶ୍ରେଣୀ ବିଭାଗ କରାଯାଇଥାଏ। ମନେକର ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଏଠାରେ ଜଳବାୟୁ ବିଭିନ୍ନ ପ୍ରକାରର। କେଉଁଠି ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ କେଉଁ ଅଞ୍ଚଳରେ ଅଧିକ, ଆଉ କେଉଁ ଅଞ୍ଚଳରେ କମ୍। ତୁମେ ଏହାକୁ ପଢ଼ିଥିଲ ଜୋଗ୍ରାଫିରେ ବି। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଆମେ ସାଧାରଣତଃ ଜାଣିଛେ, ଆମର ଧାନ ହୁଏ, ବିରି, ମୁଗ, ଚଣା, କୋଳଥ ଏଗୁଡ଼ା ସବୁ ହୁଏ। ଏଇ ଧାନ, ଗହମ ଏଗୁଡ଼ାକ ସବୁ କ'ଣ କୁହାଯାଏ? ଖରିଫ ଫସଲ। ଏବଂ ବିରି, ମୁଗ, ଚଣା, କୋଳଥ, ରାଶି, ବୁଟ, ମଟର ଏଗୁଡ଼ାକ ସବୁ କ'ଣ କୁହାଯାଏ? ରବି ଫସଲ। ତାହେଲେ ଖରିଫ ଫସଲ ଆମେ ବର୍ଷା ଦିନେ କରିଥାଉ ଏବଂ ଯେଉଁଗୁଡ଼ାକ ବର୍ଷା ଦିନେ ଚାଷ କରାଯାଏ, ତାକୁ କୁହାଯାଏ ଖରିଫ ଫସଲ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲର ଅନ୍ତର୍ଭୁକ୍ତ। ରବି ଫସଲ କ'ଣ ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ କେବେ କେବେ ହୁଏ ନା ଅକ୍ଟୋବର ମାସରୁ ମାର୍ଚ୍ଚ ଭିତରେ ହୁଏ। ମନେ ରଖ, ଖରିଫ ଫସଲ କେବେ ହୁଏ? ଜୁନରୁ ସେପ୍ଟେମ୍ବର। ବୁଝିପାରିଲ? ଏବଂ ରବି ଫସଲ କେବେ ହୁଏ? ଅକ୍ଟୋବରରୁ ମାର୍ଚ୍ଚ। ଗହମ, ବୁଟ, ମଟର, ସୋରିଷ, ରାଶି ଏ ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତାହେଲେ ତୁମର ଜାଣିପାରିଲ, ଫସଲ ଆମର ବିଭିନ୍ନ କୃଷି ପ୍ରଣାଳୀ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଇଥାଏ। ଆମେ ଦୁଇଟା ଫସଲ ଦେଖିଲେ, ରବି ଫସଲ ଆଉ ଗୋଟେ ହେଲା ଖରିଫ ଫସଲ। ଦେନ୍ ଦେଖିବା ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆଜି ଟିକେ ସମ୍ୟକ ଧାରଣା କରିବା। ବୁଝିପାରିଲ? ତାହେଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆମେ ପଢ଼ିବା। ଧାନ ପ୍ରଚୁର ପରିମାଣରେ ଆମର ଜଳ ଆବଶ୍ୟକ କରିଥାଏ। ଜଳ ନଥିବା ଜାଗାରେ ଧାନ ଉତ୍ପାଦନ ସମ୍ଭବ ନୁହେଁ। ଏଣୁ ଏହାକୁ ବର୍ଷା ଦିନେ ହିଁ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକକୁ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ଘରେ ଫୁଲ ବଗିଚାଟିଏ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏଇ ଷ୍ଟେପ୍ ଗୁଡ଼ାକୁ ତୁମେ ମନେ ରଖିଲେ ଜୀବନରେ ଘରେ ଯଦି ତୁମେ ଟିକେ ବି ପରିବାପତ୍ର ଚାଷ କର ବି, ସିଏ ବି ତୁମେ ତାକୁ ଫଲୋ ଅପ୍ କରିବ। ହେଲା, ତାକୁ ତୁମେ ଅନୁସରଣ କରିବ। କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ମୃତ୍ତିକାକୁ ପ୍ରସ୍ତୁତି କରିବା, ତାପରେ ମଞ୍ଜି ବୁଣାଇବା, ତାପରେ ଖତ ଓ ସାର ପ୍ରୟୋଗ କରିବା, ତାପରେ ଜଳସେଚନ କରିବା, ତାପରେ ଅନାବନା ଗଛକୁ ଦମନ କରିବା ବା ନଷ୍ଟ କରିଦେବା, ଅମଳ କରିବା, ସଂରକ୍ଷଣ କରିବା। ଏଇ ସେଭେନ୍ ଷ୍ଟେପ୍କୁ ଫଲୋ ଅପ୍ କରିବ। ସାତଟା ସୋପାନକୁ ତୁମେ ଅନୁସରଣ କରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି କେମିତି ହେଉଛି, ମଞ୍ଜି ବୁଣା କିଭଳି ହେଉଛି, ଖତ ସାର ପ୍ରୟୋଗ କ'ଣ କ'ଣ କରାଯାଉଛି, ଜଳସେଚନ କିଭଳି ଭାବରେ କରାଯାଉଛି, ଆଉ ଅନାବନା ଗଛ ପାଇଁ କି କି ପ୍ରକାର ବିଷ ପକାଯାଉଛି, ଅମଳ କିଭଳି କରାଯାଉଛି ଏବଂ ଅମଳ ପରବର୍ତ୍ତୀ ସଂରକ୍ଷଣ ବି କିପରି କରାଯାଉଛି। ଏ ଷ୍ଟେପ୍ସକୁ ଆମେ ଜାଣିବା ଦରକାର। ଇଏ ହେଉଛି ମୌଳିକ ଉତ୍ପାଦନ ଉପାଦାନ। ହେଲା, ଫସଲ ଉତ୍ପାଦନରେ ମୌଳିକ ଉପାଦାନ ଗୁଡ଼ିକ ଏହି ସାତୋଟି। ନେକ୍ସଟ କ୍ଲାସ୍ରେ ଦେଖିବା। ପିଲାମାନେ, ମୁଁ ଯାହା ୱାର୍କସିଟ୍ ଦେବି, ତାକୁ ତୁମେ ନିଶ୍ଚିତ କରି ମୋତେ ଦେଖାଇବ। ହେଲା ପିଲେ, ରହୁଛି।